महोदय पूज्य गुरुजी और गुरु वृंद एठारे बसिथिबा छोट बड़ मानक अनेक अनेक शुभेच्छा और शुभ सकाळ मते रक्त दे मु स्वाधीनता देवी स्वाधीनता संग्रामी वीर पुरुष सुभाष बोस ऐतिहासिक सहर कटक ओडिया बजारଠାରେ 1897 मसीहा जनवरी 30 तारिखରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ, ମାତାଙ୍କ ନାମ ଦ୍ରୌପଦୀ ଦେବୀ ଥିଲା। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ 1942 ମସିହାରେ 4300 ସୈନିକଙ୍କ ସହ ମିଶି ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ଇଂରେଜମାନଙ୍କଠାରୁ ନିଜର ସ୍ୱାଧୀନତା କିପରି ପାଇବ ବୋଲି ସେ ଆପ୍ରାଣ ଚେଷ୍ଟା କରିଥିଲେ। ଦିଲ୍ଲୀ ଚାଲ ଆହ୍ୱାନରେ ସମଗ୍ର ଲୋକମାନଙ୍କ ମନରେ ନିଜ ଦେଶର ପ୍ରେମର ଜାଗରଣ ସୃଷ୍ଟି କରିଥିଲେ। ଏହି ବୀରପୁତ୍ରଙ୍କ ପାଇଁ ମୁଁ ଗୋଟିଏ କବିତାଟି ଗାଉଛି। ସ୍ୱର୍ଗ ଖୋଜେ ମରକ ଖୋଜେ ପାତାଳ ଖୋଜେ ନେତାଜୀ କାହିଁ ନେତାଜୀ କାହିଁରେ ଭାରତ ମାତା ଲୁହ ଝରାଏ ହୃଦୟ ଭାଙ୍ଗି ବାହୁନି କହେ ମରି ନାହିଁ ସେ ତ ମରଣ ଯାଇ ରେ ଆଜି ବିଶ୍ୱ ଡାକ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। ଦିଲ୍ଲୀ ଚାଲ